କରୋନା ମହାମାରୀ ପରେ ପୁଣି ମାଡ଼ି ଆସୁଛି ଆଉ ଏକ ମାରାତ୍ମକ ମହାମାରୀ। କରୋନା ଭାଇରସ ଭଳି ଏକ୍ସ ଭାଇରସ ଏବେ ସମସ୍ତ ବିଶ୍ୱକୁ କବଳିତ କରିବାରେ ଲାଗିଛି। ଦୁଇ ଜଣ ଭାଇରସ ଏକ୍ସପର୍ଟଙ୍କ ଦ୍ୱାରା ଲେଖାଯାଇଥିବା ଏକ ପୁସ୍ତକ ମାଧ୍ୟମରେ ଏହାର ସୂଚନା ମିଳିଛି। ବିଶ୍ୱ ବାତାବରଣରେ ପ୍ରାୟ 1 କୋଟି ଭାଇରସ ବୁଲୁଛନ୍ତି। ପୁସ୍ତକ ଅନୁସାରେ, ପ୍ରାୟ ଏକ ଦଶନ୍ଧି ତଳେ ସ୍ପାନିଶ ଫ୍ଲୁ ଯେଉଁଭଳି ଭାବରେ ଲକ୍ଷାଧିକ ଲୋକଙ୍କର ପ୍ରାଣ ନେଇଥିଲା ଏବଂ ମାତ୍ର କିଛି ବର୍ଷ ତଳେ କରୋନା ଯୋଗୁଁ ଯେଉଁଭଳି ଲୋକ ପ୍ରାଣ ହରାଇଥିଲେ, ତାଠୁ ବି ଆହୁରି ଜୋରଦାର ଏକ ଭାଇରସ ଏକ୍ସ ଭାଇରସ ମାଧ୍ୟମରେ ଅଧିକ ଶକ୍ତିଶାଳୀ ଏବଂ ମାରାତ୍ମକ ଭାଇରସ ଏବେ ଘୁରିବାରେ ଆରମ୍ଭ କରିଛି। ୟୁକେ ଟାସ୍କ ଫୋର୍ସ ଭ୍ୟାକ୍ସିନର ପୂର୍ବତନ ଚେୟାରମ୍ୟାନ୍ କ୍ୟାଟ୍ ଏବଂ ପୂର୍ବତନ ସାମ୍ବାଦିକ କିନ୍ ହେନ୍ସ ମିଶିକରି ଏକ ପୁସ୍ତକ "The Next Killer: How to Stop the Next Pandemic Before It Start", ଏହି ପୁସ୍ତକଟିରେ ଏକ୍ସ ଭାଇରସ ମାଧ୍ୟମରେ ସବିଶେଷ ତଥ୍ୟ ଦେଇଛନ୍ତି। ଏଥିରେ ଆକଳନ କରାଯାଇଛି ଯେ ଆଗାମୀ ଦିନରେ ଏହି ଭାଇରସ ଯୋଗୁଁ 5 କୋଟି ଲୋକ ପ୍ରାଣ ହରାଇବେ। ଏହି ଭାଇରସକୁ ଆଖି ଆଗରେ ରଖି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ବା ହୁ ମଧ୍ୟ ସମସ୍ତ ଦେଶକୁ ସତର୍କ କରାଇଛନ୍ତି। ତେବେ ଆମ ଦେଶ ଏଥିପାଇଁ କେତେ ପ୍ରସ୍ତୁତ ଅଛି ଏବଂ କିଭଳି ସାଧାରଣ ଜନସାଧାରଣଙ୍କ ଜୀବନ ବଞ୍ଚାଉଛି, ତାକୁ ଏବେ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, କଳାଧଳା ନ୍ୟୁଜ୍ 24/7।